অঙ্গনবাড়ি কর্মীঙ্কু গ্রামবাসীঙ্କ আক্রমণ ঘটণারে আসিলা নূয়া মোড়। সাংবাদিক সম্মিলনী করে গ্রামবাসী আনিলে সাংঘাতিক অভিযোগ। ন্যায় ন মিলিলে সিংলা থানা আগরে গ্রামবাসী ধারণা দেবা সহ রাজ রাস্তাকু ওহ্লাইবা নেই দেলে চেতাবনী। সূচনা অনুযায়ী মহাপদা গ্রামর অঙ্গনবাড়ি কর্মী উর্মিলা সামল গত 13 তারিখে অঙ্গনবাড়ি কেন্দ্র পরিচালনা করুথিবা বেলে ছুটি হেবা পরে সমস্ত পিলাঙ্কু ঘরকু পঠাই দেইথিলে। মাত্র জনে পিলাকু ঘরকু ন ছাড়ি অঙ্গনবাড়ি কেন্দ্র ভিতরে তালা বন্ধ করে রখিথিবা নেই অভিযোগ হইথিলা। পিলাটি ঘরে পৌঁছিবা বিলম্ব হেবারু পিলার মা খোঁজাখুঁজি অঙ্গনবাড়ি কর্মীঙ্কু পিলা বাবদরে পচারিবারু অঙ্গনবাড়ি কর্মী জনক পিলা এঠারে নাহিঁ বলি সূচনা দেইথিলে। ସେ ଆମ ଅଙ୍ଗନବାଡ଼ି ଦିଦି ଆମ ଛୁଆକୁ ହଉଛି ଘର ପୁରେଇକି ରଖିଥିଲା 2 ଘଣ୍ଟା କାଳ। ରଖିଲା ପରେ ତାକୁ ହଉଛି ତା ମା ଖୋଜିବାକୁ ଗଲାକୁ ତା ମାଆକୁ କହିଲା ମୁଁ ଜାଣି ନାହିଁ। ଦ୍ୱିତୀୟବାର ସେ ଯାଇକି ଖୋଜିଲା ବେଳକୁ ଝରକା ପାଖରେ ଦେଖିଲା ବେଳକୁ ତା ଛୁଆ ବସିଛି, କବାଟ ମାରିକି ବସିଛି। ସେ ନେଇକି ପଚାରିଲା ବେଳକୁ ସିଏ ପଳେଇ ଆସିଲା। ତା ମା ଦେଖି ତା ଛୁଆକୁ ପାଇଗଲା ପରେ ଫେରିକି ନେଇକି ଆସିଲା ବେଳକୁ ଅଙ୍ଗନବାଡ଼ି ଦିଦି ତରତର ହେଇ ପଳେଇ ଆସିଲା। ଯାଇକି 3 ଦିନ ଛୁଟି ରଖିଲା। ଛୁଟି ରଖିଲା ପରେ ଗୁରୁବାର ଦିନ ସେ ଅଙ୍ଗନବାଡ଼ି କଲା। ଅଙ୍ଗନବାଡ଼ି କଲାର ସମସ୍ତେ ଯାଇକି ପଚାରିଲେ ଯେ ତୁ ଛୁଆକୁ କାହିଁକି ଘର ପୁରେଇକି ରଖିଥିଲୁ। ମୁଁ ଛୁଆକୁ ରଖି ନାହିଁ, ମୁଁ ଜାଣି ନାହିଁ, ମୁଁ ତୁମ ଛୁଆକୁ ରଖିବି କାହିଁକି। ସେ କହିଲେ କ'ଣ ପାଇଁ ରଖିଛ। 4-5 ଜଣ ଯାଇ ପଚାରିଲେ। ତାପରେ ଆଉ କିଛି ଲୋକ ଯାଗ ଗଲେ, ସମସ୍ତଙ୍କୁ ଡାକିଲେ। ଗଲା ପରେ ସିଏ କ'ଣ କହିଲା ନା, କହିଲା ତୁମେ କ'ଣ କରିବ ମୋର, ମୁଁ 5 ବର୍ଷ ଜେଲ୍ ରହିକି ଆସିଛି ଗୋଟେ ଛୁଆ ମରଡ଼ କରିକି, ଆଉ ବି ମରଡ଼ କଲେ ମୋର କିଛି କରିପାରିବନି। ରାତିରେ ହେଉଛି ରାତି 3ଟା ବେଳେ ଉଠେଇକି ଆମର ଯେଉଁ 3ଟା ମହିଳାକୁ ନେଇଥିଲେ, ସେ ଛୁଟିଆ ଛୁଆ ଛୁଆକୁ ଛଡ଼ି ଦେଇକି ନେଇକି ଯାଇଛନ୍ତି। 2ଟା ଛୁଆ ଛାଡ଼ି ଦେଇଛନ୍ତି ତାଙ୍କର ମାଆ ମାନେ। ପୋଲିସ ନେଇକି ଯାଇଥିଲେ। କାହିଁକି ନେଇଥିଲେ, ମିଛ କେସ୍ରେ ଫସେଇକି ତାଙ୍କୁ ନିଆଯାଇଥିଲା। ଆମେ ଚାହୁଁଛେ ସେ ଅଙ୍ଗନବାଡ଼ି ଦିଦି ଆମ ଗାଁରେ କରିପାରିବ ନାହିଁ, ଆମକୁ ନ୍ୟାୟ ମିଳୁ। ସେ ଯେଉଁ ପ୍ରଭାତି ପରିଡ଼ା ଆଉ ମିଛ ଅଭିଯୋଗରେ ତା ନାଁରେ ତା ସପକ୍ଷରେ କହୁଛନ୍ତି, ତାକୁ ତଦନ୍ତ ନ କରିକି କ'ଣ ପାଇଁ ଆମ ସ୍ତ୍ରୀ ଲୋକକୁ ଉଠିକି ନିଆଗଲା। ସିଏ ଯଦି ଏଠାରେ ଅଙ୍ଗନବାଡ଼ି କରିବ ଆମେ ଥାନା ଘେରାଉ କରିବା। ତେବେ ଅଙ୍ଗନବାଡ଼ି କର୍ମୀ ଉର୍ମିଳା ସାମଲ ସୁଭଦ୍ରା ଯୋଜନାରେ ଫର୍ମ ବାଣ୍ଟିବାକୁ ନେଇ ଗ୍ରାମବାସୀମାନେ ତାଙ୍କୁ ଆକ୍ରମଣ କରିଛନ୍ତି ବୋଲି ଥାନାରେ ମିଥ୍ୟା ଅଭିଯୋଗ କରିଥିଲେ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି, ଯାହାଫଳରେ ସିଗ୍ଲା ଥାନା ପୋଲିସ ମହାପଦା ଗ୍ରାମରେ ଚଢ଼ାଉ କରି 3 ଜଣ ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଅଙ୍ଗନବାଡ଼ି କର୍ମୀଙ୍କୁ ଗିରଫ କରିବା ବଦଳରେ ବିନା କୌଣସି ତଦନ୍ତ କରି 3 ଜଣ ମହିଳାଙ୍କୁ ରାତି ଅଧରେ ପୋଲିସ ଗିରଫ କରିବା ଘଟଣାକୁ ନେଇ ଗ୍ରାମରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ଅଙ୍ଗନବାଡ଼ି କର୍ମୀ ଉର୍ମିଳା ସାମଲ ପୂର୍ବରୁ ଜଣେ ପିଲାକୁ ମାରି 5 ବର୍ଷ ଜେଲ୍ ଯାଇଥିବା ଗ୍ରାମବାସୀମାନେ ସାଂଘାତିକ ଅଭିଯୋଗ କରିଛନ୍ତି। ତେଣୁ ଘଟଣାର ତଦନ୍ତ କରି ଅଙ୍ଗନବାଡ଼ି କର୍ମୀଙ୍କୁ ନିଲମ୍ବନ କରିବା ସହ ଗ୍ରାମବାସୀଙ୍କୁ ନ୍ୟାୟ ପ୍ରଦାନ ପାଇଁ ସାମ୍ବାଦିକ ସମ୍ମିଳନୀ ଜରିଆରେ ଗ୍ରାମବାସୀ ଦାବି କରିଛନ୍ତି। ଘଟଣା ଥିଲା 13 ତାରିଖ, ସେ ଗୋଟେ ପିଲାକୁ ଅଟକି ରଖିଥିଲା ଉର୍ମିଳା ସାମଲ, ଯିଏକି ଅଙ୍ଗନବାଡ଼ି ସେଣ୍ଟରର ମାଷ୍ଟର। ସେ ପିଲାକୁ ଖୋଜି ଖୋଜି ଘଣ୍ଟେ ପରେ ସେ ତା ମାଆ ଯାଇକି ପାଇଲା। ଘର ଚାବି ମାରିକି ସେ ତାକୁ ରଖେଇଥିଲା। ପଚାରିଲାକୁ ସେ କିଛି ଉତ୍ତର ନ ଦେଇକି ସମ୍ପୂର୍ଣ୍ଣ ସେ ସେମିତି କିଛି ନ କହି ପଳିଗଲା। 2009 ମସିହାରେ ସେ ଗୋଟିଏ ପିଲାକୁ ମାରିଥିଲା ଏବଂ ସେଇଥିରେ ତାକୁ 5 ବର୍ଷ ଜେଲ୍ ହୋଇଥିଲା। ସେଇଟାକୁ ଗ୍ରାମବାସୀମାନେ ସମସ୍ତେ କହିଲେ, କହିଲେ ଯେ ଗୋଟେ ପିଲାକୁ ତ ସେ ମାରିଥିଲା, ଏ ପିଲାକୁ କ'ଣ ପାଇଁ ରଖିଲା। ସେଇଟାକୁ ଯାଇକି ତାକୁ ସମସ୍ତେ ଗ୍ରାମବାସୀ ଏବଂ ପିଲାର ଗାର୍ଡ଼ିଆନ୍ ସବୁ ଯାଇ ପହଞ୍ଚିଲେ। ପହଞ୍ଚାଇକି ପଚାରିଲାରୁ ସିଏ ସେମିତିକା ସିଏ ସମସ୍ତଙ୍କୁ ସେ ସ୍ତ୍ରୀ ଲୋକମାନଙ୍କୁ ଗୁଖୁଣି ଫୁକୁଣି କହିକି ଦୁନିଆ ଭାଷା କରିକି ଗାଳି ଦେଲା। ଗାଳି ଦେଇକି ସେ ଯେତେବେଳେ ସମସ୍ତେ ଉତ୍ତ୍ୟକ୍ତ ହେଲେ, ସେ ଅଙ୍ଗନବାଡ଼ି କର୍ମୀ ସେତେବେଳକୁ ପଳେଇ ଯିବା ପାଇଁ ଚେଷ୍ଟା କରୁଥିଲା। ସେଇ ତାକୁ ଧରି ଆଣି ବସିଦେଲେ, କହିଲେ ତୁ ବସ୍, ତ CDPO ଆସୁ, ଆସିଲା ପରେ ଏ କଥାର ବୁଝାମଣା ହେବ। ତାପରେ କିଛି ସମୟ ପରେ CDPO ବି ପହଞ୍ଚିଥିଲେ। ପହଞ୍ଚିଲା ପରେ ଘଟଣା ଯେତେବେଳେ ବହୁତ ସମସ୍ୟାକୁ ଗତିଗଲା, ତାପରେ ତା ଦିନକୁ ସିଏ ଗୋଟେ ମିଛ ଆରୋପ ଲଗି ଯେ ସୁଭଦ୍ରା ଯୋଜନାରେ ମୁଁ କାମ କରୁଥିଲି, ମୋତେ ଗାଁବାଲା ଆଟାକ୍ କଲେ ଏବଂ ସୁଭଦ୍ରା ଯୋଜନା କିଛି କାମ କରତେ ନ ଦେବା ପାଇଁ ମିଥ୍ୟା କେସ୍ଟେ କରିଲା। କିନ୍ତୁ ସୁଭଦ୍ରା ଯୋଜନା ତ 17 ତାରିଖ ଆଗରୁ ଲୋକ ସବୁ ପଇସା ପାଇସାରିଛନ୍ତି, 90% ଲୋକ ପ୍ରାୟ ତ ଗାଁରେ ପାଇସାରିଛନ୍ତି। ସେଇଟାକୁ ସେ ଉପମୁଖ୍ୟମନ୍ତ୍ରୀ କିଛି ନ ବୁଝି ସେଇଟାକୁ ସେ ଆରୋପ ଲଗିକି କେସ୍ଟା କରି ରାତି 3ଟା ବେଳେ ସ୍ତ୍ରୀ ଲୋକଙ୍କୁ ଛୁଆପିଲା ଛାଡ଼ିକି ଛୁଟିଆ ଛୁଟିଆ ଛୁଆ ତାଙ୍କୁ ଉଠା କଲେ। ତେଣୁ ଆମର ଦାବି ରହିବ ଯେ ଉର୍ମିଳା ସମ୍ବଳକୁ ସସ୍ପେଣ୍ଡ କରାଯାଉ ଏବଂ ତାକୁ ପିଲା ଛୁରି ରଖିଲା ମାରିବା କେସ୍ରେ ତାକୁ ଆରେଷ୍ଟ କରାଯାଉ। ବସ୍ତାରୁ ପ୍ରିୟରଞ୍ଜନ ପାତ୍ରଙ୍କ ରିପୋର୍ଟ, UBC ଓଡ଼ିଆ।